ସମସ୍ତେ ଭାବନ୍ତି କି ଯେ ଯେଉଁଟା ଆମେ ପଢ଼ିଲେ ସେଇଟା ଆମକୁ ଭଲ ଭାବରେ ମନେ ରହୁ ଆଉ ଟିକିଏ ଟାଇମ୍ ପର୍ଯ୍ୟନ୍ତ ମନେ ରହୁ ଆଉ ଆମେ ତାହାକୁ ପ୍ରୟୋଗ ଭଲ ଜାଗାରେ ଆମେ କରିବାରେ ସମର୍ଥ ହେଉ। ଏମିତି ଷ୍ଟୁଡେଣ୍ଟ ଲାଇଫରେ ବହୁତ ଥର ହୋଇଥାଏ। ଏମିତିରେ ଯଦି ଆମେ ଫେନମେନ୍ ଟେକ୍ନିକ୍ରେ ପାଠ ପଢ଼ିବା ତ ସବୁ କନସେପ୍ଟକୁ କ୍ଲିଅର କରିପାରିବା। ତ ଚାଲ, ଆଜି ତମକୁ ଓଡ଼ିଆ ଫ୍ୟାକ୍ଟ କହିବ ଯେ ଫେନମେନ୍ ଟେକ୍ନିକ୍ କ'ଣ ଆଉ କେମିତି ତାକୁ ୟୁଜ୍ କରାଯାଏ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫେନମେନ୍ ଟେକ୍ନିକ୍, ଯାହାକୁ ଫଲୋ କରି କେତେ ଲୋକ ସକ୍ସେସ୍ ହୋଇଛନ୍ତି। ଫେନମେନ୍ ଟେକ୍ନିକ୍ ଗୋଟିଏ ଏମିତି ମେଣ୍ଟାଲ ମଡେଲ, ଯାହାକୁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଛି ଆଉ ଏହାକୁ ଫଲୋ କରି କଠିନରୁ କଠିନ ଟପିକକୁ ମଧ୍ୟ ବହୁତ ସରଳ ଭାବେ ବୁଝି ହେବ। ଏହି ଟେକ୍ନିକ୍ ଅଛି ଚାରିଟି ସିମ୍ପଲ ଷ୍ଟେପ୍, ଯାହାକୁ ଫଲୋ କରି ସବୁ ଟପିକ୍ ଆମେ ଇଜି ଭାବରେ ବୁଝିପାରିବା। ତ ଚାଲନ୍ତୁ, ସେ ଚାରିଟି ଷ୍ଟେପ୍ ଆପଣ ଜାଣନ୍ତୁ। ଷ୍ଟେପ୍ ନମ୍ବର 1: ଏମିତି ଗୋଟିଏ ଟପିକ୍ ନିଅନ୍ତୁ ଯାହାକୁ ଆପଣ ବୁଝିବାକୁ ଚାହୁଁଛନ୍ତି ଆଉ ତାକୁ ପଢ଼ିବାର ଷ୍ଟାର୍ଟ କରିନିଅନ୍ତୁ। ଆଉ ଏଇ ଟପିକ୍ର ବିଷୟରେ ଆପଣ ଯେତିକି ଜାଣିଛନ୍ତି, ସବୁ ଗୋଟିଏ ନୋଟବୁକ୍ରେ ନୋଟ୍ କରିନିଅନ୍ତୁ। ଆଉ ଏହି ଟପିକ୍ ପଢ଼ିବା ଦ୍ୱାରା ଆପଣଙ୍କୁ ଯାହା ଇନଫର୍ମେସନ୍ ମିଳିଲା, ତାକୁ ତୁରନ୍ତ ନୋଟବୁକ୍ରେ ନୋଟ୍ କରି ନିଅନ୍ତୁ। ଷ୍ଟେପ୍ ନମ୍ବର 2: ଏବେ ଏମିତି ଭାବନ୍ତୁ କି ଆପଣ ଗୋଟିଏ କ୍ଲାସ୍ ରୁମ୍କୁ ପଢ଼େଇବାକୁ ଯିବେ ଆଉ ଆପଣଙ୍କୁ ଏଇ ଟପିକ୍ ଷ୍ଟୁଡେଣ୍ଟମାନଙ୍କୁ ସରଳ ଭାବରେ ବୁଝେଇବାକୁ ହେବ। ଆପଣ ବୁଝେଇବାକୁ ରେଡ଼ି ହୋଇଯାଆନ୍ତୁ। ଷ୍ଟେପ୍ ନମ୍ବର 3: ଏବେ ଟପିକ୍କୁ ବୁଝେଇବା ଷ୍ଟାର୍ଟ କରନ୍ତୁ। ଆଉ ଯେଉଁ ଲାଇନ୍ ଆପଣଙ୍କୁ ବୁଝେଇ ପାରୁନାହାନ୍ତି, ତାହେଲେ ତୁରନ୍ତ ଆପଣଙ୍କ ବହି ଦେଖନ୍ତୁ। ଏମିତି ସେ ପର୍ଯ୍ୟନ୍ତ କରନ୍ତୁ ଯେ ପର୍ଯ୍ୟନ୍ତ ଆପଣ ପୁରା ଟପିକ୍କୁ ନ ଦେଖିକି ବୁଝେଇ ପାରୁନାହାନ୍ତି। ଆଉ ଗୋଟିଏ ସମୟ ଏମିତି ହୋଇଯାଇଥିବ କି ଆପଣ ନ ଦେଖିକି ଆପଣଙ୍କର ପୁରା ଟପିକ୍ ବୁଝେଇ ଯାଉଛନ୍ତି। ଷ୍ଟେପ୍ ନମ୍ବର 4: ଗୋଟିଏ ଥର ଏମିତି କରିବା ପରେ ଆଉ କିଛି ଦିନ ପରେ ଆପଣ ସେ ଟପିକ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ଆଉ ଏମିତି ହେବା ଦରକାର ଯେ ସେହି ଟପିକ୍ର ସବୁ ୱାର୍ଡ଼ ଆପଣ ଏକ୍ସପ୍ଲେନ୍ କରିପାରୁଥିବା ଦରକାର। ସାଙ୍ଗମାନେ, ଫେନମ୍ୟାନ୍ର ଏହି ଟେକ୍ନିକ୍କୁ ଆପଣ କରିକି ଆପଣ ବି ଆପଣଙ୍କ କଠିନରୁ କଠିନ ପାଠକୁ ଇଜି କରିପାରିବେ। ତ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖରେ, ଗୋଟିଏ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍